ମଣିମା ସେଇଟା ମହାମନ୍ତ୍ରୀଙ୍କର, ମୁଁ ସେଇଟା ତାକୁ ଖୁସିରେ ଉପହାର ଦେଇଦେଲି। ହେଲେ ମଣିମା, ଆଉ ଏମିତି ମନ୍ଦୁକ କଲେ ହବ? ଆପଣଙ୍କର ବର୍ତ୍ତମାନ ଯୋଉ କନ୍ୟା ରତ୍ନଟି ଜନ୍ମ ହୋଇଛି, ସେଇଠି ସାକ୍ଷାତ ଲକ୍ଷ୍ମୀ ପ୍ରତିମା ବୋଲି ଜାଣନ୍ତୁ। ଆଗରୁ କଣ ଲକ୍ଷ୍ମୀ ଜଣେ ଆସିନଥିଲେ କି? ମୋରି କପାଳକୁ କାଲି ଝିଅ ହେଇ ଆସୁଛନ୍ତି। କାହିଁକି ଆମ ମଣିମାଙ୍କର ବୟସ ଚାଲିଗଲାଣି ନା କଣ? ଚାଲୁ ମହାରାଜ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଦେଖିବେ ଆର ବର୍ଷ ଏତିକିବେଳକୁ ଆପଣଙ୍କର ଗୋଟେ ଡଉଲ ଡାଉଲିଆ ପୁଅଟିଏ ହବ। ମୁହଁରେ ଫୁଲ ଚନ୍ଦନ ବଡୁ ରେ, ତୋ ମୁହଁରେ ଫୁଲ ଚନ୍ଦନ ବଡୁ। ମହାମନ୍ତ୍ରୀ, ଏ ଛେଳି ସିଂହ ଦରମା ଆଉ 2 ଟଙ୍କା ବଢେଇ ଦିଅ। କିନ୍ତୁ ମହାରାଜ, ଆପଣ ତ ନିଜେ କହିଥିଲେ ଯେ 2ଟି ସନ୍ତାନ ଯଥେଷ୍ଟ। ହୁଇସିଲ୍ ମୁଁ ମାରିଛି, ଆଜ୍ଞା କହିବି କାହାକୁ? କାହିଁକି ମହାରାଜ, ସେ ଦାମିକିଆ ଲୋ ଗୁଡାକ ଅଯଥା ତଳେ ପକଉଛନ୍ତି କହିଲେ? ଚାଲନ୍ତୁ ଯିବା ଲକ୍ଷ୍ମୀ ପ୍ରତିମାଙ୍କୁ ଟିକେ ଦେଖି ଦେଇକି ଆସିବା, ମହାରାଣୀ ଆପଣଙ୍କୁ ଦେଖିଲେ ମଧ୍ୟ ଟିକେ ଖୁସି ହେଇଯିବେ। ନାଇଁ ନାଇଁ, ସେ ଲକ୍ଷ୍ମୀ ପ୍ରତିମା ଦେଖିବା ଦରକାର ନାହିଁ, କି ସେ ହେବି ୱାଇଫ୍ କି ମୋର ଦେଖିବା ଦରକାର ନାହିଁ। କାଲି ବର୍ଷକୁ ଗୋଟା ନେଖା ଝିଅ ମାର୍କେଟକୁ ଛାଡୁଛି, ଆଉ କିଛି ନାହିଁ। ସେମିତି କଥା ମହାରାଜ ପାଟିରେ ଧରନ୍ତିନି, ପୁଅ ଆଉ ଝିଅ ଭିତରେ କିଛି ପ୍ରଭେଦ ରଖିବା ଉଚିତ ନୁହେଁ। ଆପଣ ତ ହେଲେ ମହାରାଜ, ଆପଣ ଯଦି ଏ କଥା ଚିନ୍ତା କରିବେ, ତାହେଲେ ଏଇ ସାଧାରଣ ପ୍ରଜାଙ୍କ ଅବସ୍ଥା କଣ ହବ? ମନ୍ତ୍ରୀ ମହାଶୟ ହଜୁର, କିଛି ଗୋଟେ ଗପ କୁହନ, ଆମର ଭାରାକ୍ରାନ୍ତ ମନକୁ ହାଲୁକା କରିଦିଅ। ଗପ ଆଜ୍ଞା ମନେ ପଡ଼ିଲା, କହୁଛି ମଣିମା ଶୁଣ। ପୁରୁଷୋତ୍ତମପୁର ଗାଁରେ ଥିଲେ 2 ଝିଅ, ଜଣଙ୍କ ନାଁ କୁନି ଆଉ ଜଣଙ୍କ ନାଁ ଛୁନି। କୁନି ଛୁନି, ଆଜ୍ଞା। କଣ ହେଲା ସେଠୁ? ଦିହେ ବଉଳ ବସିଥିଲେ, ଜଣକୁ ଜଣେ ନ ଦେଖିଲେ ଜମା ରହିପାରୁନଥିଲେ। ସେଇଠୁ କୁନିର ମା ମରିଯାଇଥିଲେ, ତା ଉପରେ ଗୋଟିଏ ଭାଇ, ବାପା ଚାଷୀ। ଝୁନି ବିଚାରି ବଡ ଦୁଃଖିନୀଟିଏ ଥିଲା, ଘରର ବଡ଼ ଝିଅ ଆଉ ତା ତଳକୁ ଗୋଟିଏ ଭାଇ। ଏତେ ଛୋଟ ପରିବାର ସୁଖୀ ପରିବାର, ଏଥିରେ ଅସୁବିଧା କୋଉଠି ରହିଲା? ଶୁଣନ୍ତୁ ମଣିମା, କୁନିର ବାପା ତାକୁ ସ୍କୁଲକୁ ପଠେଇଲେ ପାଠ ପଢିବା ପାଇଁ, ହେଲେ ଝୁନିର ବାପା ମା 2ଶ୍ରେଣୀ ପରେ ତାକୁ ଆଉ ସ୍କୁଲକୁ ପାଠ ପଢିବାକୁ ପଠେଇଲେନି। ମଲା ଝିଅ ପିଲା ଗୁଡାକ ପାଠ କରି ପଢିକିରି ଏମିତି କଣ କରିପକେଇବେ ବା? ସେଟା ଓକେ, କୁହନ୍ତୁ ମନ୍ତ୍ରୀ ମହାଶୟ। ଝୁନି ବିଚାରି ଘର କାମ ସବୁ ସମ୍ଭାଳିଲା, ବାପ ମାଙ୍କର ନୟନ ପୁତୁଳା ହେଇ ରହିଲା ପୁଅ, ସିଏ ଖାଇଲା ଦହି ଦୁଧ ଛେନା, ଆଉ ଝୁନି ଭାଗ୍ୟରେ ଅଇଁଠା କଣ୍ଟାଠୁ ଅଧିକା କିଛି ପଡ଼ିଲାନି ମଣିମା। ତା ମାନେ ଝୁନିର ବାପା ମା ଝୁନିକି ଭଲ ପାଉନଥିଲେ? ଠିକ ସେୟା ନୁହେଁ ମଣିମା, ଆମ ମାନଙ୍କର ତ ଗୋଟେ ବଦଭ୍ୟାସ ରହିଛି ନା, ଝିଅ ମାନଙ୍କୁ ଟିକେ ଆଡ ଆଖିରେ ଦେଖିବା। ମହାମନ୍ତ୍ରୀ, ଛୁଞ୍ଚିଟା କଣ ମତେ ଫୋଡିବା ପାଇଁ ଚେଷ୍ଟା କରୁଛ କି? ମୋର ଆଜ୍ଞା ସେ ସାହସ କୋଉଠୁ ଆସିବ? ତାପରେ କଣ ହେଲା? କୁନିର ତ ପାଠପଢା ଚାଲିଲା ମଣିମା, 13 ବର୍ଷ ବୟସ ନ ପୁରୁଣୁ ଝୁନିକି ତା ବାପା ମା ବାହା କରିଦେଲେ। ବାହା କରିଦେଲେ?
ପାଠ ପଢ଼ି ପୋଷିବୁ କି ବାପା ମା ତୋର, ନା ଖାଲି ପକାଇବୁ ଖୋଜ ଶାଶୁ ଘର। ଗାଁ ନଈ ବଣ ବିଲ ସାଥୀ ଓ ସଙ୍ଗାତ, ପୁଚି କ୍ଷୀଣ କୋଳି ତୋଳା ରଜ ଦୋଳି ଗୀତ। ଠାକୁନ୍ଦାବନ ଏଇ ଏଇ ହୋ ଠାକୁନ୍ଦାବନ, ସରି ନାହିଁ ପିଲା ଖେଳ ବହୁ ଚୋରି ଖେଳ, କେମନ୍ତେ ସେ ବହୁ ହୋଇ ବିତାଇବ କାଳରେ, ବିତାଇବ କାଳ। ଗୁନ୍ଧାବନ ହେଇ ହେଇ ହୋ ଗୁନ୍ଧାବନ, ଗୁନ୍ଧାବନ ହେଇ ହେଇ ହୋ। ପୁରୀ ନାହିଁ ବହୁଳକୁ ବୟସ ତେର। ମହାମନ୍ତ୍ରୀ ହଜୁର, ମୋ ଆଇନରେ ଝିଅମାନଙ୍କର ବାହାହେବାର ବୟସ କେତେ? ମଣିମା ଅଠର। ଅଠର ବର୍ଷ ନ ହେବା ପର୍ଯ୍ୟନ୍ତ ଝିଅ ବାହାଘର କରିବା ଏକଦମ ଅପରାଧ। କରେକ୍ଟ, ବାନ୍ଧି ଆସେ ବାପିଷ୍ଠ ବାପକୁ। ଶୁଣନ୍ତୁ ମଣିମା, ଝୁନିର ଦୁଃଖ କଣ ଏଇଠି ସରିଲାଣି? ଆଉ କିସ କହିବି ଆଉ, ଧୂଳି ଖେଳ ଛାଡ଼ି ସାଜିଛି ବହୁ, ଭଲ ମନ୍ଦ କିଛି ପାରେ ନା ବୁଝି, ମହର ଗୁ କାନ୍ତାରରେ ପଡ଼ିଛି। ଓଇଲିର ପରି କରୁଛି କାମ, ସେଥିରେ ଟିକିଏ ନାହିଁ ସୁନାମ। ମୋ ଛାତି, ମୋ ଛାତି, ମୋ ଛାତି ଫାଟି ଯାଉଛି। ଏଡ଼ି ବକଡ଼ି ଝିଅକୁ ଶାଶୁ ଘର ଝମେଲା, ବଡ଼ ଖରାପ କଥା। ଛି, ଆଗକୁ ଶୁଣନ୍ତୁ ମଣିମା, କ'ଣ ହେଲା? ଝୁନି ଭାଗ୍ୟରେ ସୁଖ ଲେଖା ନଥିଲା। ବାହାଘରର ଠିକ ପନ୍ଦର ଦିନ ପରେ ଦିନେ ତା ସ୍ୱାମୀ ବିଲରୁ ଫେରିଲା ବେଳେ କଣ ହେଲା, ସାପ କାମୁଡ଼ରେ ମରିଗଲା। ବୁଝିବାଗରୁ ସଂସାର ସୁଖ, ଜୀବନ ତା ପାଇଁ କେବଳ ଦୁଃଖ। ଶାଶୁର ଗଞ୍ଜଣା ନଣ ଦଟାହି, ପୁଅ ମଲା ଲକ୍ଷ୍ମଣୀର ପାଇଁ। ଶାଶୁ ଘରେ ଆଉ ନାହିଁ ମୋ ଥାନ, ଧିକ ଧିକ ମୋର
मंत्री हजुर मत दुख लागुछि दुख सरिनी मणिमा आहुरी अछि तू व्यस्त काई होउछु बौळ मु तते सिलै सिखै देबी तापर तू घरे बसी पैसा रोजगार करि परिबो सब त होइ पारिबोले बौळ किंतु मनसे संते रहले सिना सेठ त तडा खाइ आसिली एठी भी मते केही चाहु नांती तो परी पाठ होले पड़ी थांती तले किछ त करि पारंती मो माउसी के कहि देबी जदि मा होइ से झियर दुख बुझिबेनी ताले बुझिबो किए थाउ बोल किछ कोई लाभ नै मोर त फटा कपाल कहाँ को बा दोष देबी झियो जन्म होइ छु बोलिस ना बोल आत्महत्या कला महामंत्री तार को अन्य कौन सी उपाय नथला कौन करि थंता बिचारी ना एकुलो रहला ना सेकुलो त बाप घर जमनो सासु घर भी तमनो कुन्नी ता संग तार पुणी कौन हैला करेक्ट वेरी गुड क्वेश्चन कौन हैला कुन्नी रो कुन्नी मैट्रिक पास करी गांव स्कूल ले मास्टरनी हैला ता बड़ भाई रो पाठ पढ़ा पई ता बापा जो धार करो जो घर बंधा पकईतिले से सब रो दायित्व कुनी नेला बापा चा दे मा दे ए स्कूल जीव नै कि मार हां जाउ छी परा बापा जाउ छी मने पकाए औषध खाई नेबे हां मु खाई नेबे तू जा देह भल लागुछि औषध खाइथिले हां खाइ दिछि बापा ए चिट्ठी टा कहार ना से किछ ना अपन को मोर आनो कहा को कहबी भाई तोर चिट्ठी देछि टंका पठै पारिबनी ता पाठ पढा पे चमीबाड़ी बंधा पकेले सुधमूल मिसे एकना 5000 टंका हेलानी कोठु आनिबी केमिति सुचिबी अपन परा कहुथिले पोखरी पाख जमीटा बिकी देबे बोली ना से जमीटा तो नारे अछि से कुलांगाटा पई मु जमी बिकी पारिबिनी बासाही रहिला बोली घर कथा भूली गला तो पई मु किछि करि पारलिनी मा किछि करि पारलिनी तू झुटा ही घर चलाउछु बापा मु झियो बोली मोर कोन किछि करतेबे नहीं मु छुओ पोकु कोन अलग आखिर देखि छी गां वाला जत्ते कहिले भी तते मु पाठ पढ़ी छी ना नहीं तू कह तू अच्छु बेली मु बंची रही छी नहले केबे ठु बापा सेमति कहिबेनी नाही मा नाही देखिले तो मणिमा ओ जा करि पल्लानी जे ता केमति करकी देखै देला आ तमे कोन भाबुथले मंत्री झियो बोली से किछि करि परिबो नै आजकल झियो भोटु को गुणर कम की हां को गुणर कम चुप
ଆପଣ ତ ଟିକେ ଆଗରୁ ମଣିମା ସେଇ କଥା କହୁଥିଲେ ମୁଁ କହୁଥିଲି କଣ କହୁଥିଲି ଆପଣ କିଛି କହୁନଥିଲେ ଆପଣ ବ୍ୟସ୍ତ ହଉଥିଲେ ଆପଣଙ୍କର ସେ ସୁନା ନାକି ଝିଅକୁ ଦେଖି ଯିବା ପାଇଁ ଚାଲ ହଁ ଶୁଣ ରାଜ୍ୟରେ ମୋର ହୁକୁମନାମା ଜାରି କରିଦିଅ ଆଜିଠୁ ଆମ ରାଜ୍ୟରେ ପୁଅମାନଙ୍କର ଅଧିକାର ଯେତିକି ଝିଅଙ୍କ ଅଧିକାର ଠିକ ସେତିକି ପୁଅର ଯତ୍ନ ଯେତିକି ନିଆଯିବ ଝିଅର ଯତ୍ନ ଠିକ ସେତିକି ନିଆଯିବ ସେଥିରେ ଯଦି କିଏ ତ୍ରୁଟି କରେ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ ଅର୍ଥାତ୍ ଶୁଣି ଦିଆଯିବ ବାରେ ଘେନ ହୋ ଝିଅ ପୁଅ ଯେ ସମାନ ଜନେ ବାରେ ଘେନ ହୋ ଝିଅ ପୁଅ ଯେ ସମାନ ଏ ଝିଅକୁ ପଢ଼ାଇ ମଣିଷ କରିଲେ ଝିଅକୁ ପଢ଼ାଇ ମଣିଷ କରିଲେ ରହିବ ଜାତିର ମାନ ହୋ ରହିବ ଜାତିର ମାନ ଶୁଣିଲେ ଆମର କଥା ହୋ ଆମ କାହାଣୀ ବାରତା ଶୁଣିଲେ ଆମର କଥା ହୋ ଆମ କାହାଣୀ ବାରତା ଆ ଝିଅ ଜନମ ଯେ ପର ଘରକୁ ଯେ ଝିଅ ଜନମ ଯେ ପର ଘରକୁ ଯେ ଖାଲି ମନ ଗଢା କଥା ହୋ ଖାଲି ମନ ଗଢା କଥା